ଭିଡ଼ିଓ ଦେଖୁଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆପଣମାନେ ଯେମିତି ଆପଣଙ୍କ ମା, ଆପଣଙ୍କ ମାତୃଭୂମି, ଆପଣଙ୍କ ପରିବାରକୁ ଭଲ ପାଆନ୍ତି, ମୁଁ ବି ସେମିତି ମୋ ମା, ମୋ ମାତୃଭୂମି, ମୋ ପରିବାରକୁ ସେମିତି ଭଲ ପାଏ। ଭିଡ଼ିଓ କରିବାର କାରଣ ଆପଣ ଜାଣିଥିବେ ଆମ ଦେଶର ଅବସ୍ଥା କେଉଁ ବାଟ ଦେଇ ଗତି କରୁଛି। ସବୁ ଶିକ୍ଷାନୁଷ୍ଠାନ ବନ୍ଦ, ଆମ ବିଧାନସଭା ବି ବନ୍ଦ, କିନ୍ତୁ ଆମ ରାଜ୍ୟ ସରକାର ମଦ ଦୋକାନ ଖୋଲିଦେଲେ। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଚାଷ ଜମିକୁ ପାଣି ନାହିଁ, ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ପାଠ ପଢ଼ିଥିବା ଯୁବକ ଯୁବତୀଙ୍କ ପାଇଁ ଚାକିରି ନାହିଁ, କିନ୍ତୁ ଗଳିକନ୍ଦିରେ ମଦ ଦୋକାନ ଅଛି। ଏଇଥିପାଇଁ ଆମ ରାଜ୍ୟ ସରକାର ଏକ ନମ୍ବର ରାଜ୍ୟ ସରକାର। ଆପଣମାନେ ଜାଣିଥିବେ, WHO ପାଖରୁ ସୂଚନା ଆସିଥିଲା ଏହି ମହାମାରୀ ଟାଇମ୍ରେ ଯେ ମଦଠାରୁ ଦୂରେଇ ରହିବା ପାଇଁ। କିନ୍ତୁ ଆମ ରାଜ୍ୟ ସରକାର ଘରେ କେମିତି ମଦ ପହଞ୍ଚିବ, ତା'ର ବ୍ୟବସ୍ଥା କରୁଛନ୍ତି। ଏଇଥିପାଇଁ ଆମ ରାଜ୍ୟ ସରକାର ଏକ ନମ୍ବର ରାଜ୍ୟ ସରକାର। ଆଗ ମଦ ପିଆଇ ଭିକାରୀ କରିବେ, ତାପରେ ଟଙ୍କାକିଆ ଚାଉଳ, 5 ଟଙ୍କିଆ ହାର ଦେଇ ଆମଠୁ ଭୋଟ ନେବେ। ଏଇ ହେଉଛନ୍ତି ଆମ ଏକ ନମ୍ବର ରାଜ୍ୟ ସରକାର। ମଦ ପିଇ ଯଦି ଗାଡ଼ି ଚଲାଇବାଟା ଅପରାଧ, ତାହେଲେ ମଦ ପିଆଇ ରାଜ୍ୟ ଚଳାଇବାଟା କେଉଁ ପୁଣ୍ୟ କାମ? ଏହି ଲକଡାଉନ୍ ପିରିୟଡ଼ରେ ବିଗତ 45 ଦିନ ହେଲା ମଦ ଦୋକାନ ବନ୍ଦ ହେତୁ ରାଜ୍ୟରେ କେହି ମଦ ପିଇ ପାରିଲେନି। ମଦ ନ ପିଇବାରୁ କେତେ ଜଣ ମରିଯାଇଛନ୍ତି, ଆପଣଙ୍କ ପାଖରେ ହିସାବ ଅଛି ରାଜ୍ୟ ସରକାର? କିନ୍ତୁ ଆମ ପାଖରେ ହିସାବ ଅଛି, ମଦ ପିଇ କେତେ ଜଣ ମରିଯାଇଛନ୍ତି। ମହିଳାମାନଙ୍କୁ ସେଇଦିନ ସମ୍ମାନ ମିଳିବ, ଯେଉଁଦିନ ରାଜ୍ୟରୁ ମଦ ବନ୍ଦ ହେବ। ରାଜ୍ୟ ସରକାର, ଆପଣଙ୍କ ପାଖରେ ହିସାବ ଥିବ, ମଦ ପିଇ କେତେ ଜଣ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲେନି, ଏହି ମଦ ପାଇଁ କେତେ ପରିବାର ବିଶୃଙ୍ଖଳାର ଶିକାର ହେଉଛନ୍ତି। କିନ୍ତୁ ରାଜ୍ୟ ସରକାର, ଆପଣ ଅନୁଭବ କରିପାରିବେନି, କାରଣ ଆପଣଙ୍କର ପରିବାର ନାହିଁ। ଏହି ମଦ ପାଇଁ କାହା ଭାଇର ଜୀବନ ଯାଉଛି ତ କାହା ପୁଅର ଜୀବନ ଯାଉଛି, କିମ୍ବା କାହା ବାପର ଜୀବନ ଯାଉଛି, କିମ୍ବା କାହା ସ୍ୱାମୀର ଜୀବନ ଯାଉଛି। କିନ୍ତୁ ରାଜ୍ୟ ସରକାର, ଆପଣ ଜାଣିପାରିବେନି, କାରଣ ଆପଣଙ୍କର ପରିବାର ନାହିଁ। ଆପଣଙ୍କର ପରିବାର ଥିଲେ ଆପଣ ଜାଣିପାରିଥାନ୍ତେ ଯେ ମଦ ଗୋଟେ ଘରକୁ କେତେ ବିଶୃଙ୍ଖଳିତ କରେ। ଯେଉଁ ସରକାର ମଦ ବିକ୍ରି କରି ପରିବାରର ଅବସ୍ଥାକୁ ନଷ୍ଟ କରି ଅର୍ଥନୀତିକୁ ସୁଧାରିବାର ମନ ବଳୁଛନ୍ତି, ସେ ସରକାରଙ୍କୁ ଅଯୋଗ୍ୟ ସରକାର କହିଲେ କିଛି ଖରାପ ହେବନି। ଧିକ୍ ସେ ମୁଖିଆଙ୍କୁ, ଯିଏ ମଦ ବିକ୍ରି କରି ଅର୍ଥ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ନବୀନ ବାବୁ, ପରିବାର ବନାଅ, ଦେଲେ ଜାଣିବ ମଦ କେମିତି ପରିବାର ଖାଉଛି। ପ୍ରଥମ ଥର ଇତିହାସରେ ଲେଖା ହେବ ଯେ ନବୀନ ସରକାର ମଦ ବିକ୍ରି କରି ଓଡ଼ିଶାର ଅର୍ଥ ବ୍ୟବସ୍ଥାକୁ ସୁଧାରୁଛନ୍ତି। ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ରାଜ୍ୟରୁ ମଦ ବନ୍ଦ କରିକି ରାଜ୍ୟକୁ ମଦମୁକ୍ତ କରନ୍ତୁ। ଆପଣଙ୍କ ମତ କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ।